ସାଙ୍ଗମାନେ ବହୁତ ଦିନ ହେଲାଣି ଭିଡ଼ିଓ ସୁଟିଂ ହେଇନାହିଁ ବୁଝିଲ କି କୌଣସି ମୋଟିଭେସନ୍ ସ୍ପିଚ୍ ମୁଁ ଦେଇନାହିଁ କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଥିଲା ସେ ବି ଟେନସନ୍ରେ ଟିକେ ଥିଲି ଆଇଟି ପିଲାମାନେ ସେଥିପାଇଁ ମୁଁ ଆଉ ଆସିପାରୁନଥିଲି ଲାଇଭ୍। ଆଜିର ଟପିକ୍ ହେଉଛି କରୋନାର ଲାଭ ବା କରୋନାର ଆଡ଼ଭାଣ୍ଟେଜ୍ ଅଫ୍ କରୋନା ବା ପ୍ରଫିଟ୍ ଅଫ୍ କରୋନା ଯାହା ଭାବିବେ ଚଳିବ ହେଲା। ଆପଣମାନେ ଭାବୁଥିବେ କରୋନାର ଆଡ଼ଭାଣ୍ଟେଜ୍ ଏଇଟା କ'ଣ ଏଇଟା ପାଗଳ ନା କ'ଣ ଏ ଭାଇ ଆମର ପାଗଳ ହେଲେ ଆମେ କହୁଛେ କରୋନାର ଲାଭ କରୋନା ତ ବିଶ୍ୱସାରା ସମସ୍ତେ କ୍ଷତି କରିଚାଲିଛି। ଆପଣମାନେ ଜାଣିଲେ ଆସିଯିବେ କରୋନାର ଆଡ଼ଭାଣ୍ଟେଜ୍ କ'ଣ। ପ୍ରଥମ ଆଡ଼ଭାଣ୍ଟେଜ୍ ହେଉଛି କରୋନାର ଯେ ଆପଣଙ୍କ ଶରୀରରେ କ'ଣ ରୋଗଟା ଥିଲା ଆପଣମାନେ ଜାଣିନଥିଲେ। ଯେତେବେଳେ କହିଲା ଯେ କରୋନାର ଲକ୍ଷଣ ଜାଣିବା ଆପଣଙ୍କ ଯାହାକୁ ଥଣ୍ଡା ହେଉଥିବ ଥଣ୍ଡା ହେବ ତଣ୍ଟି ବସିବ ଆପଣଙ୍କର ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବ ଏଇସବୁ ହେଲେ ଏଇଟା ସବୁ କରୋନା ଲକ୍ଷଣ। ଆପଣମାନେ କ'ଣ କଲେ ଡରି ଦୌଡ଼ିଲେ ମେଡ଼ିକାଲକୁ ଯାହାଫଳରେ କ'ଣ ହେଲା ନା କାହାର ଇସନଫୁଲିଆ ଅଛି କାହାର ହାର୍ଟ ପ୍ରୋବ୍ଲେମ୍ ଅଛି କାହାର କିଡ଼ନୀ ପ୍ରୋବ୍ଲେମ୍ ଅଛି ଏଗୁଡ଼ା ସବୁ ଜାଣି ହେଲା ଯାହାଫଳରେ କ'ଣ ପ୍ରଥମ ଷ୍ଟେଜ୍ରେ ଆମେ ଜାଣିପାରିଲୁ ଯାହାଫଳରେ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରି ଆମେ ଭଲ ହେଇପାରିବା। ଡାଇବେଟିସ୍ ଯେଟା ନ ଜାଣିପାରିଲେ କ'ଣ ହେଉଥିଲା ନା ଆମର ପ୍ରୋବ୍ଲେମ୍ ହେଉଥିଲା କ'ଣ ପ୍ରୋବ୍ଲେମ୍ ହେଲା ଆମର ଡେଥ୍ ବି ହେଇପାରେ। ଡେଥ୍ ଏ ଯେଉଁ ଡେଥ୍ ହେଉଥିଲା କରୋନା ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ କେସ୍ ହେଉଛି 90% ଆପଣଙ୍କର ଡିଜିଟ୍ରେ ବୁଝିପାରୁଛନ୍ତି। ଏ ହେଲା ପ୍ରଥମ ଲାଭ ଯେ ଆମେ ଆମର ରୋଗଟାକୁ ଚିହ୍ନି ପାରିଲୁ ଯାହାଫଳରେ ସେଇ ଅନୁସାରେ ଆମେ ପ୍ରିକସନ୍ ନେଇକି ଆମେ ପ୍ରଥମ ଷ୍ଟେଜ୍ ଯେହେତୁ ଧରିନେଲୁ ତେଣୁ ଆମର ରୋଗ ଅନୁସାରେ ଆମେ ଟ୍ରିଟମେଣ୍ଟ ନେଇକି ଭଲ ହେଇପାରିଲୁ। ଦ୍ୱିତୀୟ ଫାଇଦା କ'ଣ ଆମେ ପରିଷ୍କାର ପରିଚ୍ଛନ୍ନତା ହେଇପାରିଲୁ। ଆଗରୁ କ'ଣ ସେମିତି ପରିଷ୍କାର ପରିଚ୍ଛନ୍ନତା ପ୍ରଥମ ଜିନିଷ ହେଉଛି ପରିଷ୍କାର ପରିଚ୍ଛନ୍ନତା ରହିଲେ ଆମ ଶରୀର କୌଣସି ରୋଗ ଆସିବ ନାହିଁ ଏଇଟା ଆମେ ଜାଣିଛୁ। ଆମ ଇଣ୍ଡିଆରେ 80% ଲୋକ ସେମାନେ ବହୁତ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତିନି ଯେଉଁଟାକି କରୋନା ପାଇଁ ଆମେ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ଯେଉଁ ପ୍ୟାଣ୍ଟ ସାର୍ଟ କାଚୁଛୁ ଘରୁ ବାହାରକୁ ଗଲେ ଘରକୁ ଆସିଲେ ଆମକୁ ଇଏ ଲାଗୁଛି ନିଜକୁ ଅନକମ୍ଫର୍ଟେବଲ୍ ଫିଲିଂ ହେଉଛି ଯାହାଫଳରେ କ'ଣ ଆମେ ପ୍ୟାଣ୍ଟ ସାର୍ଟ ବା ଯାହା ବି ଆମେ ପିନ୍ଧିଛୁ ତାକୁ ଆମେ ଧୋଇବାକୁ ପଡ଼ୁଛି। 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ କ'ଣ 3 ନମ୍ବର ସେଭିଂ କରୋନା ଶିଖେଇଲା ଆମ କ'ଣ ସେଭିଂ ଆମେ କ'ଣ ନା ଆମେ ହେଉଛି ଯାହା କମେଇଲୁ ତାକୁ ଆମେ ଖର୍ଚ୍ଚ କରିଦେଲୁ ତାଠୁ ଆହୁରି ବରଂ ଲୋନ୍ କରି ନେଇଆଇଲୁ କିନ୍ତୁ କରୋନା ସମୟରେ କ'ଣ ଆମେ କରୋନା ଶିଖେଇଲା କ'ଣ ସେଭିଂଟା ନିହାତି ଜରୁରୀ। ସେଭିଂ ନହେଲେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା କି କ'ଣ ଫ୍ୟାମିଲି ଚଳିବା ପାଇଁ କେତେ ସମସ୍ୟା ଦେଖିବ। ଯେଉଁମାନେ ଧନୀ ଶ୍ରେଣୀ ତାଙ୍କୁ ଛାଡ଼ିଦିଅ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଆଉ ଲୋୟର କାଷ୍ଟ ସେମାନେ କେତେ ସମସ୍ୟା ସମ୍ମୁଖୀନ ହୋଇଛନ୍ତି ମୁଁ କହିବା ଦରକାର ନାହିଁ ଆପଣମାନେ ଅଙ୍ଗେଲି ହୋଇଥିବେ ଜାଣିଥିବେ। ହେଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ହେଉଛି କ'ଣ ଜାଣିଛନ୍ତି କରୋନା ସେଭିଂ କରୋନାର ଫାଇଦା ବା ଲାଭ। କରୋନାରେ ଆପଣ କ'ଣ ହେଉଛନ୍ତି ନା ଯେଉଁ ମାଂସାହାରୀ ହେଇଥିଲେ ଆପଣଙ୍କୁ ଶାକାହାରୀ ଆଡ଼ୁ ନେଇଯାଇଥିଲା। 5 ନମ୍ବର ଫାଇଦା ହେଉଛି କ'ଣ ଆପଣ ମାନବିକତା କାହାର କେତେ ଅଛି ଜାଣିପାରିଲେ। ଦେଖନ୍ତୁ କରୋନାରେ ବହୁତ ଲୋକ କାମ ଧନ୍ଦା ହରାଇ ବସିଲେ। ମୁଁ ପ୍ରଥମେ କହୁଛି ଧନୀ ଲୋକଙ୍କୁ ଛାଡ଼ି ଦିଅନ୍ତୁ ମଧ୍ୟବିତ୍ତ ଗରିବ ଧନୀ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ବହୁତ କମ୍। ଦେଖନ୍ତୁ କରୋନାରେ ପ୍ରାୟ ଲୋକ ଚାକିରି ହରାଇଲେ ଯେଉଁମାନଙ୍କ ପାଖରେ ପଇସା ଅଛି କିନ୍ତୁ ସେମାନଙ୍କର ମାନବିକତା ନାହିଁ। ଆପଣ ଯାଇ ପଇସାଟେ ମାଗିବେ ଆଜ୍ଞା ମୋର ଦେଲ ମୋତେ 100-200 ଟଙ୍କା ଏମିତି ପ୍ରୋବ୍ଲେମ୍ ଅଛି ଆରେ ଭାଇ କ'ଣ କରିବି ମୋର ତ ବେହାଲ କରୋନା ହେଉଛି କିନ୍ତୁ ପଇସା ତାଙ୍କ ପାଖରେ ଥିବ। ଆପଣ କରୋନା ସବୁ ଜାଣିପାରିଲେ ମାନବିକତା କରୋନା ଟୋଟାଲି ମାନବିକତାଟା ଚିହ୍ନେଇ ଦେଲା କାହାର କେମିତି ମାନବିକତା ବୁଝାଉଛନ୍ତି ନାହିଁ। ଏଇ 5ଟି ଫାଇଦା ହେଉଛି କରୋନାର। ଆଉ କ୍ଷତି ତ ବହୁତ କରିଛି ମୁଁ ତ କହିବା କିଛି ଆବଶ୍ୟକତା ନାହିଁ। ବହୁତ କିଛି କାହାର ବାପ ଏକ୍ସପାର୍ଟ କରିଯାଇଛି କାହାର ହେଉଛି ଜବ୍ ଚାଲିଯାଇଛି ଯାହାର ପ୍ରୋବ୍ଲେମ୍ ବି ଆଜି ବୁଝୁ ମୁଁ ବି ଭୋଗୁଛି ଆପଣମାନେ ବି ଭୋଗୁଛନ୍ତି ସମସ୍ତେ ଭୋଗୁଛନ୍ତି ତେଣୁ ତାର କ୍ଷତିଟା କହିବାନି ମୁଁ ଆଡ଼ଭାଣ୍ଟେଜଟା କହୁଛି ହେଲା। ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ। ରହିଲି ଜୟ ମାତା।